କଟକ ଚୌଦ୍ୱାରରେ ଏନକାଉଣ୍ଟର ପୋଲିସ ଗୁଳିରେ ଡକାୟତି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ବବ୍ଲୁ ପାୱାର ଆହତ ଏସ୍ସିବିରେ ଭର୍ତ୍ତି ଗୋଟିଏ ବନ୍ଧୁକ ଗୁଳି ଜବତ ଗତକାଲି ଡକାୟତି ଉଦ୍ୟମ ବେଳେ ଆଠ ଜଣଙ୍କୁ ଧରିଥିଲା ପୋଲିସ ଆଜିଠୁ ଭଙ୍ଗାଯିବ ବିଧାୟକଙ୍କ କ୍ୱାର୍ଟର 40 ML ଘର ଭଙ୍ଗା ନେଇ ପ୍ରସ୍ତୁତି ଶେଷ 24 ଜଣ ଖାଲି କରିସାରିଲେଣି ଅନ୍ୟମାନଙ୍କୁ ନିର୍ଦ୍ଦେଶନାମା ଜାରି ବିଧାୟକମାନଙ୍କ ପାଇଁ ନିର୍ମାଣ ହେବ ଟାଇପ୍ 8 ଢାଞ୍ଚାରେ ବହୁତଳ ପ୍ରାସାଦ ହାଇଦ୍ରାବାଦ ଏନକାଉଣ୍ଟର ମାମଲା ଆଜି ପୋଲିସ ବିରୋଧରେ ଦାୟର ପିଟିସନ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ ଏନକାଉଣ୍ଟରରେ ସାମିଲ ପୋଲିସ ଅଧିକାରୀଙ୍କ ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି ଆଜି ଉତ୍କ୍ଷେପଣ ହେବ ରିସାଟ 2 BR-1 ଉପଗ୍ରହ ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ କରାଯିବ ଲଞ୍ଚ 9 ଛୋଟ ଉପଗ୍ରହକୁ ସାଙ୍ଗରେ ନେଇ ମହାକାଶକୁ ଯିବ PSLV-48